ଏକ, ଦୁଇ, ତିନି। ଲୋକେ କୁହନ୍ତି, ଘରୁ ବାହାରିଲା ବେଳେ ତିନି ଜଣଙ୍କ ସାଙ୍ଗରେ ଯାଆନ୍ତି ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଆମ ଜୀବନର ତିନିର 10ଟି ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା କହିବି। ଏକ, ତିନୋଟି ଜିନିଷ କାହାକୁ ଅପେକ୍ଷା କରେ ନାହିଁ: ସମୟ, ମୃତ୍ୟୁ ଏବଂ ଗ୍ରାହକ। ଦୁଇ, ତିନୋଟି ଜିନିଷ ଜୀବନରେ ଥରେ ମିଳେ: ମା, ବାପା ଏବଂ ଯୌବନ। ତିନି, ତିନୋଟି ଜିନିଷ ବାହାରି ଗଲା ପରେ ଫେରି ଆସେ ନା: ସ୍ୱରଠାରୁ ଧନ, କଥା ଜିଭ ଠାରୁ ଏବଂ ପ୍ରାଣ ଶରୀର ଠାରୁ। ଚାରି, ତିନୋଟି ଜିନିଷ ପରଦା ଭିତରେ ରଖିବା ଯୋଗ୍ୟ: ଧନ, ସ୍ତ୍ରୀ ଏବଂ ଭଜନ। ପାଞ୍ଚ, ତିନୋଟି ଜିନିଷ ଠାରୁ ବଞ୍ଚି ରହିବା ପାଇଁ ଚେଷ୍ଟା କରନ୍ତୁ: ଦୁଷ୍ଟ ସାଥୀ, ସ୍ୱାର୍ଥପରତା ଏବଂ ନିନ୍ଦା। ଛଅ, ତିନୋଟି ଜିନିଷରେ ମନ ଲଗାଇଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ ଏବଂ ବିଦ୍ୟା। ସାତ, ତିନୋଟି ଜିନିଷ ଭୁଲିବା ଉଚିତ ନୁହେଁ: ଋଣ, ଦାୟିତ୍ୱ ଏବଂ ଯୋଗ। ଆଠ, ଏହି ତିନି ଜଣଙ୍କୁ ସମ୍ମାନ କରିବା ଉଚିତ: ମା, ବାପା ଏବଂ ଗୁରୁ। ନଅ, ଏହି ତିନୋଟିକୁ ସବୁବେଳେ ଆୟତରେ ରଖିବାକୁ ଚେଷ୍ଟା କରିବା ଉଚିତ: କାମ, ଲୋଭ ଏବଂ ମନ। 10, ଏହି ତିନି ଜଣଙ୍କୁ ଦୟା କରିବା ଉଚିତ: ବାଳକ, ଭିକାରୀ ଏବଂ ପାଗଳ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।